ଆଜି ଆଉ ଜଣେ ସକ୍ସେସଫୁଲ୍ ପର୍ସନ୍ ଆମ ଆଗରେ ଉପସ୍ଥିତ ଅଛନ୍ତି, ଯିଏ ହେଉଛନ୍ତି ରଘୁନାଥ ମୁର୍ମୁ, ଯିଏକି ଓଡ଼ିଶା ପୋଲିସ ଏକ୍ଜାମରେ କ୍ରାକ୍ କରିଛନ୍ତି ଏବଂ ପିରାମିଡ଼କୁ ଆଉ ଏକ ସକ୍ସେସରେ ଯୋଡ଼ି ଦେଇଛନ୍ତି। ଆସନ୍ତୁ ତାଙ୍କ ସହିତ ହେବା ଖୋଲା କଥା। ଆଚ୍ଛା ରଘୁନାଥ ମୁର୍ମୁ, ତୁମ ବିଷୟରେ ଡିଟେଲ୍ସ କିଛି କୁହନ୍ତୁ। ମୁଁ ଶ୍ରୀ ରଘୁନାଥ ମୁର୍ମୁ, ଆମ ଘର କେଉଁଝର, କିନ୍ତୁ ମୁଁ ଏଠି ମୋ ଭାଇ ଡିଷ୍ଟ୍ରିକ୍ଟ ପୋଲିସରେ ଅଛନ୍ତି। ମୁଁ ଆସିକି ତାଙ୍କ ପାଖରେ ରହିକି ପାଠ ପଢ଼ୁଥିଲି। ତାପରେ ମୁଁ ପଢ଼ିକି ମୁଁ ଭାବିଲି ମୁଁ ବି ଓଡ଼ିଶା ପୋଲିସରେ ଜଏନ୍ କରିବା ପାଇଁ ବହୁତ ଇଚ୍ଛା ଥିଲା। ଆସିକି ସବୁଦିନ ଏଇ କଲେଜ ଫିଲ୍ଡରେ ମୁଁ ଇଭେଣ୍ଟ ପ୍ରାକ୍ଟିସ୍ କରୁଥିଲି। ଇଭେଣ୍ଟରେ ସବୁ ଭଲ ଥିଲା ମୋର, ହେଲେ ପାଠ ସହିତ ଏତେ ଟଚ୍ ନଥିଲା। ପାଠପଢା ଠିକ ହେବା ପାଇଁ ପିରାମିଡ଼ କ୍ଲାସେସକୁ ତମକୁ ଆସିବାକୁ କିଏ କହିଥିଲେ? ମୁଁ ଯେତେବେଳେ ସେଇ ଫିଲ୍ଡରେ ରନିଂ କରୁଥିଲି, ରନିଂ ଚାଲିକି ସାଙ୍ଗ ପିଲାଙ୍କ ସହିତ ଦେଖାଇଲି। ସେମାନେ ମୋତେ କହିଲେ କେଉଁଠି କ'ଣ କୋଚିଂ ନେଉଛି କ'ଣ ନେଉଛି। ତାପରେ ମୁଁ ସେମାନେ କହିଲେ ନା ମୁଁ କିଛି କୋଚିଂ ନେଉନି। ତାପରେ ସେମାନେ ମୋତେ କହିଲେ ନାଇଁ ପିରାମିଡ଼କୁ ଥରେ ଖଣ୍ଡେ ଯାଅ। ତାପରେ ମୁଁ ଆସିକି ପିରାମିଡ଼ ସାର୍ଙ୍କ ସହିତ ଯୋଗାଯୋଗ କଲି। ତାପରେ ମୁଁ ବି ଏଠି ପିରାମିଡ଼ରେ ଜଏନ୍ କଲି। ତ ସେଇ ବିଶ୍ୱାସରେ ଆସିଥିଲ କି ପିରାମିଡ଼ କ୍ଲାସେସକୁ ଆସିଲେ ଯୋଉ ରିଟିନ୍ ଏକ୍ଜାମଟା ଅଛି ସେଇଟା ବି ଠିକ୍ ହେଇଯିବ? ସାର୍ କେମିତି କ'ଣ ପିରାମିଡ଼ରେ ପଢା ହେଲା? ସାର୍ ପିରାମିଡ଼ରେ ନୋଟ୍ ଦିଆଯାଏ ସାର୍, କ'ଣ ସବୁ କରାଯାଏ ସାର୍? ସପ୍ତାହରେ ଏଠି ପାଞ୍ଚ ଛଅ ଥର ମାନେ ଏମିତି ମାନେ ତିରିଶଟି କ୍ୱେଶ୍ଚନ୍ ସପ୍ତାହରେ, ପ୍ରତି ସପ୍ତାହରେ ପାଞ୍ଚ ଦିନ ପରୀକ୍ଷା ହୁଏ। ଆଚ୍ଛା, ତାପରେ ନୋଟ୍ ଦିଆଯାଏ ସାର୍? କେମିତି କ'ଣ ସାର୍? ନୋଟ୍ ଡେଲି ପ୍ରତ୍ୟେକ ଦିନ ନୋଟ୍ ଆମକୁ ଦିଆହୁଏ। ତମେ ସେଇଆକୁ ଯାଇ ଘରେ ପଢ ଡେଲି ସାର୍। ତାପରେ ଯୋଉ ପରୀକ୍ଷା ହୁଏ ପରୀକ୍ଷାରେ ମଧ୍ୟ ଭଲ କର ସାର୍। ଆଚ୍ଛା, ପରୀକ୍ଷା ହବା ଦ୍ୱାରା ତମର କ'ଣଟା ଲାଭ ହେଲା ସାର୍? ଆମର ଲାଭ ହେଲା ଯେ ଯୋଉ କ୍ୱେଶ୍ଚିନ୍ ଗୁଡ଼ା ପଡ଼ିଥିଲା ଯୋଉ ସାର୍ ମାନେ ଦେଇଥିଲେ, ସେଇ କ୍ୱେଶ୍ଚିନ୍ ଯୋଉ ପଢ଼ିକି ଯାଇକି ସେଠି ସେଇ ଇଏ ପଡ଼ିକି। ଆଚ୍ଛା, ସେଇ ସେଇ କ୍ୱେଶ୍ଚିନ୍ ସେଠି ସେଇଭଳି ଭାବେ ପଡ଼ିଥିଲା ସାର୍। ଆଚ୍ଛା, ଯୋଉ ପ୍ରାକ୍ଟିସ୍ ଏଠି କଲ ସେଠି ଯାଇ ସେଟା ସୁବିଧା ହେଲା। ଆଚ୍ଛା, ପିରାମିଡ଼ ଆସିନଥିଲେ ସେଟା ହେଇପାରିଥାନ୍ତା, ପ୍ରାକ୍ଟିସ୍ଟା ଠିକ୍ ଭାବେ ହେଇପାରିଥାନ୍ତା? ନାଇଁ ସାର୍, ହେଇନଥାନ୍ତା। ଆଚ୍ଛା, ସାର୍ ମାନେ କେମିତି କ'ଣ ତମକୁ ସାହାଯ୍ୟ କରିଛନ୍ତି? ସାର୍ ମାନେ ଡାଉଟ୍ ଫାଉଟ୍ କ୍ଲିୟର କରାନ୍ତି କି ତମ କଥା ବୁଝନ୍ତି ଅସୁବିଧା ସାର୍? ଏଠି ଆସିଲା ପରେ ସବୁ ମାନେ ସବୁ ବିଷୟରେ ଏମିତି କହନ୍ତି, କ'ଣ ତାର କେତେ ନଲେଜ୍ ଅଛି, କ'ଣ ତା କେମିତି ବୁଝେଇବୁ ସେଭଳିଆ। ଆଚ୍ଛା, କୋଉ ସବଜେକ୍ଟ ବି କୁହାଉଥିବ କେମିତି କଲେ ଭଲ ହବ, କ'ଣ କଲେ ନାହିଁ ସାର୍, ଏଗୁଡ଼ା ସବୁ ବୁଝନ୍ତି। ତାପରେ ତମର କନଫିଡେନ୍ସ ପିରାମିଡ଼ରେ ପଢ଼ିଲା ପରେ ଆସିଲା, ହଁ ଏଥର ମୁଁ ପାଇଯିବି ସାର୍? ଏଇଠି ଯୋଉ ପିରାମିଡ଼ରେ ଆସିଲି ସପ୍ତାହେ ଖଣ୍ଡେ ଆସିଲି, ତାପରେ ମୁଁ ଭାବିଲି ମୋର ମନ ଟିକେ ସନ୍ଦେହ ହେଲା, ଅଲଗା ପ୍ରକାର ହେଇଗଲା। ମୁଁ ଭାବିଲି ମୋର ଏଥର ବୋଧେ ହେଇଯିବ। ଆଚ୍ଛା, ତାପରେ ତମର କନଫିଡେନ୍ସଟା ଅଟୋମେଟିକ ପଳେଇ ଆସିଲା ନାଇଁ କି? ଆଚ୍ଛା, ତମେ କେତେ ଜଣ ପଢୁଥିଲ, କେତେ ଜଣ କ'ଣ ତମ ସାଙ୍ଗମାନେ ମିଶି ପାଇଲ ସାର୍? ଏଠି ଆମେ ପାଖାପାଖି 50 ଜଣ ପାଖାପାଖି ରହୁଥିଲୁ, ଏଥିରୁ 19 ଜଣ କ୍ୱାଲିଫାଇ କରିଥିଲୁ। ଆଚ୍ଛା, ତମେ ଶ୍ରେୟ କାହାକୁ ଦବ, ଏଇ ଯୋଉ ସଫଳତା ପାଇଲ କାହାକୁ ଶ୍ରେୟ ଦବ ସବୁ ସାର୍? ଏଠି ଯୋଉ ପିରାମିଡ଼ ସାର୍ ମାନଙ୍କ ଆଉ ଏ ପିରାମିଡ଼ ବାପା ମାଙ୍କୁ ଶ୍ରେୟ ଦଉଛ ନା ନାହିଁ? ବାପା ମା ପିରାମିଡ଼ କ୍ଲାସରେ ଯେତିକ ସବୁ ଷ୍ଟାଫ୍ ପଢ଼ୁଥିଲେ ତାଙ୍କୁ ସମସ୍ତଙ୍କୁ ଶ୍ରେୟ ଦଉଛ ସାର୍? ମୁଁ ପିରାମିଡ଼କୁ ଏତେ ଧନ୍ୟବାଦ ଜଣେଇବି ଯେ ଯାହା ମୁଁ ଆସିକି ଏଠି ଯଦି ଏଠି ଯଦି ଆସିନଥାନ୍ତି ତାହେଲେ ମୋର ବି ଏତେ କନଫିଡେନ୍ସ ହେଇନଥାନ୍ତା। ଠିକ୍ ଅଛି, କଂଗ୍ରାଚୁଲେସନ୍ ରଘୁନାଥ, ଯାହା ହଉ ତୁମେ ଏହି ସଫଳତା ପାଇଛ, ତୁମ ସହିତ 19 ଜଣ ବି ଏମିତି ପାଇଛନ୍ତି, ଯାହାଫଳରେ ତୁମେ ଭୁବନେଶ୍ୱର ବ୍ରାଞ୍ଚରେ ମଧ୍ୟ ଜବ୍ ବି ପାଇଛ, ସେଥିପାଇଁ ତୁମକୁ ଧନ୍ୟବାଦ। ଏହିଭଳି ପିରାମିଡ଼
ଆହୁରି ମଧ୍ୟ ଏମିତି ସକ୍ସେସ୍ ପାଉଥାଉ। ଏଇ ବ୍ୟାଚ୍ରେ 50 ଜଣ ପିଲାରୁ 19 ଜଣ ପିଲା ମଧ୍ୟ ତାଙ୍କ ସାଙ୍ଗ କ୍ରାକ୍ କରିଛନ୍ତି। ତେଣୁ କଥାରେ ଅଛି, ହ୍ୱେର୍ ଦେର୍ ଇଜ୍ ଏ ୱିଲ୍ ଦେର୍ ଇଜ୍ ଏ ୱେ। ଇଚ୍ଛା ଥିଲେ ଉପାୟ ବେଳେ ବେଳେ ଆସିବ। ତାଙ୍କର ରିଟିନ୍ ଏକ୍ଜାମ୍, ତାଙ୍କର ସାହସ ନଥିଲେ ବି ସେ ଧୈର୍ଯ୍ୟର ସହ ତାକୁ କ୍ୱାଲିଫାଏ କରିଛନ୍ତି। ସେଥିପାଇଁ ତାଙ୍କୁ ଆଉଥରେ ଧନ୍ୟବାଦ ଦେଉଛି। ଥ୍ୟାଙ୍କ ୟୁ ପିରାମିଡ଼ କ୍ଲାସେସ୍, ଥ୍ୟାଙ୍କ ୟୁ।